ଦେଖନ୍ତୁ ଫ୍ୟାନ୍ସି କୁର୍ତ୍ତି ମାତ୍ର ଷ୍ଟାର୍ଟିଂ ପ୍ରାଇସ୍ 80 ଲବଡ଼ା ଭିତରେ ଷ୍ଟାର୍ଟିଂ ପ୍ରାଇସ୍ ରହିବ। ପୁରା ଫ୍ୟାନ୍ସି କୁର୍ତ୍ତି ଦେଖନ୍ତୁ 80 ଲବଡ଼ା ଭିତରେ ଫ୍ୟାନ୍ସି କୁର୍ତ୍ତି ପୁରା ଲିନେନ୍ କପଡ଼ା ଆସିବ ଗ୍ୟାରେଣ୍ଟି ମୁଁ 80 ଲବଡ଼ା ଭିତରେ ଫ୍ୟାନ୍ସି କୁର୍ତ୍ତି ଦେଖନ୍ତୁ 80 ଲବଡ଼ା ଭିତରେ ଫ୍ୟାନ୍ସି କୁର୍ତ୍ତି ଆପଣ ପାଇବେ ଦେଖିବେ ପୁରା ୟୁନିକ୍ କଲେକ୍ସନ ନାମି ଦାମୀ କପାଲ କୁର୍ତ୍ତି 80 ଲବଡ଼ା ଭିତରେ ଫ୍ୟାନ୍ସି କୁର୍ତ୍ତି ପୁରା ସେଟ୍ ଟୁ ଫାଇଭ୍ ସେଲିଂ ହେବ 80 ଲବଡ଼ା ଭିତରେ ଷ୍ଟାର୍ଟିଂ ପ୍ରାଇସ୍ ରହିବ ଆପଣ 80 ଲବଡ଼ା ଟଙ୍କା ବଣ୍ଡଲ ବାଇ ବଣ୍ଡଲ ଆସେ ଏଇସବୁ ବଣ୍ଡଲ ବାଇ ବଣ୍ଡଲ ପୁରା ପିସ୍ ଟୁ ପିସ୍ ଚାଲିଯାଏ ଦେଖନ୍ତୁ ପୁରା ପିସ୍ ଟୁ ପିସ୍ ଚାଲିଯାଏ ଯେତେ ପିସ୍ ଚାଲିଯାଏ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସିଥିବା ଘଣ୍ଟେ ବଟନ୍ ଦବାଇ ଦିଅନ୍ତୁ ତାପରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା ଜଗନ୍ନାଥ ଆଜି ଖାସ୍ କରି ନେଇ ଆସେ ଫ୍ୟାନ୍ସି କୁର୍ତ୍ତି ନର୍ମାଲ କୁର୍ତ୍ତି ରହିବ ଯାହାର ଦାମ ଷ୍ଟାର୍ଟିଂ ରହିବ 80-90 ରହିବ ଷ୍ଟାର୍ଟିଂ ପ୍ରାଇସ୍ କୁର୍ତ୍ତି ଫ୍ୟାନ୍ସି କୁର୍ତ୍ତି କାହିଁକିନା ଆଗକୁ ଆସିଗଲା ଗଣେଶ ପୂଜା ସେଣୁକରି ଆମେ ପ୍ରିପେୟାର ହେଇଗଲୁ ଚାଲ ଷ୍ଟାର୍ଟ କରିବା ଇଏ ଦେଖନ୍ତୁ ଦେଖନ୍ତୁ ଆପଣ ଆସିବା ପୂର୍ବରୁ କଲ୍ କରି ଆସିବେ ବିନା କଲ୍ ଫୋନ୍ରେ ଆସିବେନି ଏ ଦେଖନ୍ତୁ ଫ୍ୟାନ୍ସି ମଧ୍ୟ ଆସିଗଲା ଟୁ ଆର୍ କାମ ରହିବ ଏଇ ସାଇଡ୍ ବର୍ଡ଼ର ରହିବ ଦେଖିଲା ସାଇଡ୍ ବର୍ଡ଼ର ରହିବ ପୁରା ଫ୍ୟାନ୍ସି ମଧ୍ୟ ଆସିଗଲା ଇଏ ଦେଖନ୍ତୁ ପୁରା ଫ୍ୟାନ୍ସି ମଧ୍ୟ ଆସିଗଲା ଦେଖନ୍ତୁ ପୁରା ୟୁନିକ୍ କଲେକ୍ସନ୍ କୁର୍ତ୍ତି ପୁରା ସବୁ ଫ୍ୟାନ୍ସି ମଧ୍ୟ ଆସିଗଲା ଟୁନର କାମ ହୋଇଛି ବଡ଼ି ଏମିଟିର କାମ ରହିବ ସାଇଡ୍ ବର୍ଡ଼ର ରହିବ ଦେଖିଲା ଏଇସବୁ ବର୍ଡ଼ର ରହିବ ଦେଖିଲା ଏରକମ କଲର୍ ସେଟା ଆସିବ ସବୁ ଖୋଲି ଦେଖିବା ସମୟ ନାହିଁ ଗୋଟେ ହାଲକା ଝଲକ ଆପଣ ଦେଖିଦେଉଛି ଏଇଟା ଦେଖନ୍ତୁ ଦେଖନ୍ତୁ ପୁରା ଏକଦମ ସୁପର କଲ ପୁରା ଲିଅନ୍ ମଧ୍ୟ ଆସିଗଲା ପୁରା ତୁଳର କପଡ଼ା ରହିବ ସାଇଡ୍ ବର୍ଡ଼ର ଏମିଟିର କାମ ଟୁନର କାମ ହୋଇଛି ଏ ମାତ୍ର 130 ଟଙ୍କା ମାତ୍ର ଏବେ ପାଇପାରିବେ ଯେତିକି କୁର୍ତ୍ତି ଦେଖାଲେ ଆପଣ 130 ଟଙ୍କା ଷ୍ଟାର୍ଟିଂ ଅଛି ଆଉ ଆପଣ ଯେଉଁ କହିଥିଲି 80-90 ଟଙ୍କା ଭିତରେ କୁର୍ତ୍ତି ପାଇବେ ଏଇଟା ଭିଡ଼ିଓ ଶେଷ ଦେଖିଦେବା ଦେଖନ୍ତୁ ଏସବୁ ପୁରା ଫ୍ୟାନ୍ସି ମଧ୍ୟ ଆସିଗଲା ଦେଖିଲେ ପୁରା ୟୁନିକ୍ କଲେକ୍ସନ୍ କୁର୍ତ୍ତି ଆହେ ଦେଖନ୍ତୁ ପୁରା ପିସ୍ ଟୁ ପିସ୍ ସେଲିଂ ହେବ ଦେଖନ୍ତୁ ଦେଖିଲା ପୁରା ଏଇଟା ସାଇଡ୍ ବର୍ଡ଼ର ଆସିବ ହେଲେ ଏ ସାଇଡ୍ ବର୍ଡ଼ର ଆସିବ ପୁରା ବଡ଼ି କାମ ହେଇଛି ଟୁନ କାମ ରହିବ ଏ ସାଇଡ୍ ବର୍ଡ଼ର ଆସିବ ହେଲା ପଛପଟେ ପ୍ଲେନ୍ ରହେ ପଛପଟ ପ୍ଲେନ୍ ରହେ ଖାଲି ସାମ୍ନା ପଟେ ରଙ୍ଗ ଆସିବ ଦେଖିଲା ପୁରା ସେନ୍ସ ମଧ୍ୟ ଆସିବ ଏଇ ଗୋଟେ ଦେଖନ୍ତୁ କୁର୍ତ୍ତି ଏ ଦେଖନ୍ତୁ ପୁରା ଫିନିସ୍ ୟୁନିକ୍ କଲେକ୍ସନ୍ କୁର୍ତ୍ତି ଏଇଟା ହାଲକା ବଟମ୍ ରହିବ ଦେଖିଲା ଏଇସବୁ ଆସ ପୁରା ତୁଳାର କପଡ଼ା ଫେନ୍ସି ମଧ୍ୟ ଆସିଲା ହଁ ଦେଖିଲେ 80-90 ଭିତରେ କୁର୍ତ୍ତି ପାଇପାରିବେ ଦେଖନ୍ତୁ ଇଏ ଦେଖନ୍ତୁ ମାତ୍ର 80-90 ଭିତରେ କୁର୍ତ୍ତି ଦେଖିଲେ ପୁରା ଫେନ୍ସି ମଧ୍ୟ ପୁରା ବଡ଼ି କାମ ହେଇଛି 80-90 ଭିତରେ କୁର୍ତ୍ତି ଆପଣ ପାଇପାରିବେ ପୁରା ସୁପର କୁର୍ତ୍ତି ଭିଡ଼ିଓ କଲ୍ କରିକି ଆସିବେ ବିନା କଲ୍ରେ ଆପଣ ଆସିବେନି ଦେଖନ୍ତୁ 80-90 ଭିତରେ କୁର୍ତ୍ତି ଦେଖନ୍ତୁ ପୁରା ୟୁନିକ୍ କଲେକ୍ସନ୍ ଆସିବ ପୁରା ତୁଳା ମଧ୍ୟ ଆସିବ ଏଇଟା ଗୋଟେ ଦେଖନ୍ତୁ ଏଇ ଦେଖନ୍ତୁ ଦେଖିଲେ ପୁରା ଫ୍ୟାନ୍ସି କୁର୍ତ୍ତି ଆସିଗଲା ମାତ୍ର 80-90 ଭିତରେ ପାଇପାରିବେ ଓନ୍ଲି ହୋଲ୍ସେଲ୍ ରିଟେଲ୍ କଲ୍ କରିବେନି ଓନ୍ଲି ହୋଲ୍ସେଲ୍ ପାଇ ଦିଆଯିବ ଆପଣଙ୍କୁ ଏଇ ଦେଖନ୍ତୁ କଲର୍ ସାର୍ଟ ଆସିଲା ଏଇର ସାଇଡ୍ ବାଇ ସାଇଡ୍ ଆସିବ ଆପଣ ବଣ୍ଡଲ ବଣ୍ଡଲ ହେବାକୁ ପଡ଼ିବ ଏ 26 ସାଇଡ୍ ଆପଣଙ୍କୁ ଆସିବ ଏକ୍ସଲ୍ ଡବଲ୍ ଏକ୍ସଲ୍ ଏମ୍ ସବୁ ସାଇଜ୍ ମିଳିଯିବ ଇଏ ଦେଖନ୍ତୁ ହେଲା ଏଇ ଦେଖନ୍ତୁ କଲର୍ ଆସିବ ଏସବୁ ତୁନା କାମ ଆସିବ ସବୁ ଖୋଲି ଦେଖିବା ସମୟରେ ହାଲକା ଝଲକା ଆପଣ ଦେଖନ୍ତି ଏସବୁ ଆସିବ ଆଜି ଏତେ ଭିଡ଼ିଓ ଶେଷ କରିଛି ଜୟ ଜଗନ୍ନାଥ କାହିଁକି ଇଏ କାହାକୁ ଗଣେଶ ପୂଜା ଆସିଲା ତେଣୁକରି ଇଏ ଭିଡ଼ିଓ ସର୍ଟ ଭିଡ଼ିଓ ଥିଲା ଆସିବାରୁ କଲ୍ କରି ଆସିବେ ଷ୍ଟାର୍ଟିଂ ପ୍ରାଇସ୍ରେ 80-90 ଭିତରେ ପାଇପାରିବେ ଜୟ ଜଗନ୍ନାଥ।